ବିକାଶ ଅପେକ୍ଷାରେ ଭାଲୁଘାଟି ଅପହଞ୍ଚ ସରକାରୀ ଯୋଜନା ନାହିଁ ନାହିଁରେ ଜୀବନ କାଟୁଛନ୍ତି ଘାଟି ବାସିନ୍ଦା। ସରକାରଙ୍କ ବିକାଶ ମାନଚିତ୍ର ବାହାରେ ଭାଲୁଘାଟି, ଯେଉଁଠି ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଆଣ୍ଠେଇ ପଡ଼ିଛି। ଗ୍ରାମବାସୀ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ବେଳେ ଲୋକଙ୍କୁ ଉପହାସ କଲା ଭଳିଆ ଘର ଆଗରେ ପୋତି ଦେଇଛନ୍ତି ଗୋଟିଏ ଗୋଟିଏ ନଳ। ଏପଟେ ବସୁଧା ପ୍ରକଳ୍ପ ଅକାମୀ। 47.31 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବସୁଧା ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହେଉଣୁ ଅଚଳ ହୋଇ ପଡ଼ି ରହିଛି। ପାଣି ବି ଗଦାଇବାକୁ ମିଳୁନି, ଗୋଟିଏ ବୋରି ଦେଇଦେଲା, ଗୋଟିଏ ବୋରି ଦେଲା, ସେ ବୋରିରେ ପାଣି ବାହାରୁନି। ଗୋଟିଏ ବୋରି ନେଇକି ଖଦରେ ପାଣି କାଉଛି, ଛିଟା ଆମେ ନେଇକି କାଶି କକୁଲି ହେଇକିନା କେତେ ଲୋକ ଆମର ଏଇ ଛୁଆ ପିଲାମାନେ ଇ ଯାଇଛନ୍ତି। ଆମର ଏଇ ବର୍ଷେ ଯଦି ଏଇଟା ସୁବିଧା କରିଲା ହେଲେ ଆମେ ଦେବୁନି। ନବରଙ୍ଗପୁର ଛରିକା ବ୍ଲକ ଟେମେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲୁଘାଟି ଗାଁ ଗାଁରେ ପାଖାପାଖି 50 ପରିବାର ବସବାସ କରୁଥିବା ବେଳେ ଏବେ ବିଜୁଳି ଆଉ ପାଣିକୁ ନେଇ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଗାଁ 2ଟି ନଳକୂପ ଥିବାବେଳେ ସେଥିରୁ ଗୋଟିଏ ଅଚଳ, ଫଳରେ ଏହି ଏକମାତ୍ର ନଳକୂପ ଉପରେ ସମସ୍ତ ପରିବାର ନିର୍ଭର କରି ଆସୁଛନ୍ତି। ପାଣି ତ ସୁବିଧା ଦିଦି, ଗୋଟେ ନଳକୂପ ଆଜି କାଟ ନାହିଁ, ଏଥିରେ ପାଣି ଖାଉଛୁ, ଏଥିରେ ପାଣି ଗାଧାଉଛୁ। ବସୁଧା ଯୋଜନା 2-3 ବର୍ଷ ହେଇଥିବ ଦିଦି, ଭାଙ୍ଗି ରୋଜି ଗଲା ପାଇଁ କେଉଁଠି ଆସୁନାହିଁ। ପିଲା ଟୋକି ମାନେ ସବୁ ଆମର ଗାଁଟ ବେକାରୀ ଯାଉଛି, ଡ୍ରେସ୍ ଆକା ଦେଇ ଦେଉଛନ୍, ଖାଦି ଦେଇ ନାହିଁ। ବର୍ଷେ ତଳେ ଭାଲୁଘାଟିରେ ବସୁଧା ଯୋଜନାରେ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏହି ଭିତ୍ତିରେ ପ୍ରତି ଘର ଆଗରେ ଗୋଟିଏ ଗୋଟିଏ ନଳ ପୋତା ଯାଇଥିଲା, ହେଲେ ଆସିଲାନି ପାଣି। ଏବେ ସବୁ ପାଇପ୍ ଭାଙ୍ଗି ଭୁଶୁଡ଼ି ଗଲାଣି, କେତେ ଜାଗାରେ ତ ପାଇପ୍ରେ ଗୋରୁ ଗାଈ ବନ୍ଧା ହେଉଥିବା ଦେଖିବାକୁ ମିଳୁଛି। ଅସୁବିଧା ବୋଲେ ବୋରିଂ ଗୋଟେ ଆଜ୍ଞା, ବେଶୀ ଅସୁବିଧା ହେଉଛୁ, ସେଠି ପାଣି ଖାଇବା ପାଇଁ ଅସୁବିଧା, ସେଠି ଘାଟା ପିଦା ସବୁ ସମସ୍ତେ ହେଉଛୁ। ଖରାପ ହେଇଯାଉଛି ବୋଲେ ବର୍ଷା ମାସ ହେଉଛି ବୋଲେ ଖରା ଟାଇମ୍ ହେଉନି, ନାଲର ଫୁଣି ପାଣି ପିଉଛୁ ବୋଲେ 3 କିଲୋମିଟର ଯାଇକି ପିଉଛୁ। କାଲି ଇଲେକ୍ସନ୍ ଭିତରେ ଏକା ଏଇଟା କରିଦେବୁ ସେଇଟା କରିଦେବୁ ବୋଲିକିରି ଭୋଟ ନେଲା ପରେ ନାହିଁ, କିଛି କରିଦେଉନାହାନ୍ତି ସରପଞ୍ଚ ମେମ୍ବର ସବୁ ଆଇଲାଣି, କିଛି ନାହିଁ। ବାଲୁଘାଟର ସମସ୍ୟା ହେଉଛି, ଆମେ ତ ଇଏ ଯେଇ କୁପନ୍ କରିଥିଲି, ଆଉ ଯେଇ କହିଲେ କି ହଁ ହେଇଯିବ ମ୍ୟାଡ଼ମ୍, ଆମ ଠିକାଦାର ଟିକେ ପାଇପ୍ ଇଏ ପାଇପ୍କୁ ମାନେ ସବୁ ସେ ଇଏ କରିନାହାନ୍ତି, ଦେଖୁଛି 10 ଦିନ ପରେ ହେଇଯିବ ବୋଲିକିନା କହିଲେ ଯେ ଏ ପର୍ଯ୍ୟନ୍ତ କରିନାହାନ୍ତି। ଦେଖିବି ମୁଁ ବାଲୁଘାଟରେ ଯାଇକିନା ଆଉ ଥରେ ତଦନ୍ତ କରିବି, ଆଉ ଯେଇ ଠିକାଦାରକୁ ମୁଁ କହିବି, ଆଉ ବାଲୁଘାଟର ଯେଉଁ ପାଣି ସମସ୍ୟା ମୁଁ ନିଶ୍ଚୟ ସମାଧାନ କରିବି। ନିର୍ବାଚନ ପରେ ନିର୍ବାଚନ ଆଉ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ ସୁଧୁରି ପାରୁନି ଦୁର୍ଗମର ଦୁର୍ଗତି। କେଉଁଠି ରାସ୍ତା ନଥାଇ ଲୋକେ ଖଟିଆରେ ବୁହା ହେଉଛନ୍ତି, ତ ଆଉ କେଉଁଠି କରେଣ୍ଟ ନଥାଇ ଲୋକେ ଅନ୍ଧାରେ ରହୁଥିବା ଦେଖିବାକୁ ମିଳୁଛି। ହେଲେ ସବୁଠାରୁ ଦୟନୀୟ ହେଉଛି ଜଳ କଷ୍ଟ। ରାସ୍ତା ଏବଂ ପାଣି କି ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ତେବେ ବିକାଶର କଥା କହି ଭୋଟ ସାଉଁଟୁଥିବା ରାଜନେତାଙ୍କ ଲାଗି ଭାଲୁଘାଟିର ଜଳ କଷ୍ଟ ଦର୍ଶାଉଛି କେତେ ରହିଛି ନିର୍ବାଚିତ ପ୍ରତିନିଧିଙ୍କର ସାଧାରଣ ଜନତାଙ୍କ ପ୍ରତି ଆନ୍ତରିକତା। ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।